ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବେ। 21 ତାରିଖରେ ରାଷ୍ଟ୍ରପତି ରାଉରକେଲା ଯାଇ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଓ ପରେ ସେଠାରେ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। 22 ତାରିଖରେ ରାଷ୍ଟ୍ରପତି କୋବିନ୍ଦ ପୁରୀ ଓ କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। 21 ତାରିଖ ସକାଳେ ରାଷ୍ଟ୍ରପତି ରାଜଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଇ ସେଠାରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାରୁ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ। ସକାଳ 11ଟାରେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଅପରାହ୍ନ 12ଟା ବେଳେ ରାଉରକେଲା ଏନ୍ଆଇଟି ଛାଡ଼ି ଅପରାହ୍ନରେ ରାଷ୍ଟ୍ରପତି ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବେ। ସେହିଦିନ ସନ୍ଧ୍ୟା 6:10ରେ ରାଷ୍ଟ୍ରପତି ଭୁବନେଶ୍ୱର ଆସି ରାଜଭବନରେ ରାତ୍ରିରହଣ କରିବେ। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ାଇଛନ୍ତି। ଆଲୋକ, ଯଦି କହିବା ଯେ 22 ତାରିଖରେ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି, ଆ ସହିତ କୋଣାର୍କ ମଧ୍ୟ ପରିଦର୍ଶନ କରିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, କ'ଣ ବନ୍ଦୋବସ୍ତ ହୋଇଛି? ନିଶ୍ଚିତ ନିବେଦିତା, ମହାମହିମ ରାଷ୍ଟ୍ରପତିଙ୍କର ଏହା ହେଉଛି ପୁରୀର ଦ୍ୱିତୀୟ ଗସ୍ତ ଏବଂ 2018ରେ ମହାମହିମ ରାଷ୍ଟ୍ରପତି ଆସିଥିଲେ। ତାଙ୍କ କୌଳିକ ପଣ୍ଡା ଯିଏ ରହିଛନ୍ତି ନାରାୟଣ ଗୋଚ୍ଛିକାର, ତାଙ୍କୁ ଗର୍ଭଗୃହ ଭିତରକୁ ନେଇ ଦର୍ଶନ କରାଇଥିଲେ ଏବଂ କୌଳିକ ପଣ୍ଡା ଯାହା କହୁଥିଲେ, ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଭାବବିହ୍ୱଳ ହୋଇଯାଇଥିଲେ। ଯାହା ସମୟ ସୀମା ନିବେଦିତା ଧାର୍ଯ୍ୟ କରାଯାଇଛି, ମହାମହିମ ରାଷ୍ଟ୍ରପତି 8:45 ସମୟରେ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସେଠାରୁ ବ୍ଲୁ ବୁକ୍ ସିକ୍ୟୁରିଟି ମାଧ୍ୟମରେ 9:00 to 9:45 ମଧ୍ୟରେ, ଅର୍ଥାତ 45 ମିନିଟ୍ ପାଖାପାଖି ଶ୍ରୀମନ୍ଦିରରେ ବିତେଇବେ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା ନିବେଦିତା। ଆମ ସହିତ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଚ୍ଛିକାର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। କେତେ ଉତ୍ସାହିତ, କାରଣ ଗତକାଲି ଆପଣ କୋଭିଡ ଟେଷ୍ଟ ମଧ୍ୟ ଆପଣଙ୍କର କରାଯାଇଛି, ପ୍ରଶାସନ ଯାହା ଲକ୍ଷ୍ୟ ରଖିଥିଲା, ଯେହେତୁ ମହାମହିମ ରାଷ୍ଟ୍ରପତି 22 ତାରିଖ ଦିନ ଆସିବେ, ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୀମିତ ସଂଖ୍ୟାରେ ସେବାୟତମାନେ ଯିବେ, ଶ୍ରୀମନ୍ଦିର କର୍ମଚାରୀମାନେ ଯିବେ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି, କେତେ ଖୁସି ବ୍ୟକ୍ତିଗତ ଭାବରେ, କାରଣ ରାଷ୍ଟ୍ରପତିଙ୍କର ଏହା ଦ୍ୱିତୀୟ ଗ୍ରସ୍ତ? ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଆଜ୍ଞା ଅନୁଭବ କରୁଛି, କାରଣ ଗୋଟେ ଜିନିଷ ହେଲା ଆପଣଙ୍କର ରାଷ୍ଟ୍ରପତି ଯେଉଁ ଆସିଥିଲେ 18/3/2018 ଯେଉଁ ଆସିଥିଲେ, ସେହି ସମୟରେ ସେ ଏତେ ଭାବବିହ୍ୱଳ ହେଇକି ମହାପ୍ରଭୁ ଗର୍ଭଗୃହରେ କହିଥିଲେ, ପ୍ରଭୁ ମୋର ଏଇ ପିରିୟଡ଼ ସମୟ ଭିତରେ ମୋତେ କି ଯୁବାର ବୁଲାଇବେ, ତ ସ୍ୱୟଂ ଜଗନ୍ନାଥ କର୍ତ୍ତାଭିଧାତ ପୁଣି ତାଙ୍କୁ ଆଉ ଥରେ ଡକେଇଛନ୍ତି, ଆଉ ସିଏ ଆସୁଛନ୍ତି ପରମ ଭକ୍ତ ସିଏ ଜଣେ, ତେଣୁ ସେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଆସିଥିଲେ, ନିର୍ଦ୍ଦିଷ୍ଟ କିଛି ତଥ୍ୟ ଆପଣଙ୍କ ପାଖରେ ଯାହା କାଲି ଆମକୁ ଦେଖାଉଥିଲେ ରେଜିଷ୍ଟର ମାଧ୍ୟମରେ କିଛି ତଥ୍ୟ ରହିଛି, ରାଷ୍ଟ୍ରପତି ନିଜେ ମଧ୍ୟ ସିଗ୍ନେଚର କରିଛନ୍ତି ବା ଦସ୍ତଖତ କରିଛନ୍ତି? ରାଷ୍ଟ୍ରପତି କରିନାହାନ୍ତି ଆଜ୍ଞା, କିନ୍ତୁ ତାଙ୍କର ପିତା ଶ୍ରୀ ମୈକୁଲାଲ ଜୀ ଯିଏ ଆସିଥିଲେ ଆଜ୍ଞା, ଦେଶ ସ୍ୱାଧୀନ ହେବା 3 ମାସ ପରେ ସେ ଆସିଥିଲେ ଆଜ୍ଞା, 10/10/1947 ସେଇ ରେକର୍ଡ଼ଟି ଆମ ପାଖରେ ଅଛି, ଶ୍ରୀ ମୈକୁଲାଲ ଜୀ ତାଙ୍କ ବାପାଙ୍କ ନାଁ, ଆଉ ତାଙ୍କୁ ବି ଦସ୍ତଖତ ଆମେ ତାଙ୍କୁ ଦେଖେଇଥିଲୁ। 22 ତାରିଖରେ ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ, ମନ୍ଦିରକୁ ଯିବେ, ଗର୍ଭଗୃହ ଦର୍ଶନ କରିବେ, ତ ଆପଣ କିଭଳି ପ୍ରସ୍ତୁତ ଅଛନ୍ତି ଏବଂ କ'ଣ କ'ଣ ସବୁ ଦର୍ଶନ କରିବେ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ବିମଳା ମା ଲକ୍ଷ୍ମୀ ସେମାନଙ୍କୁ ଦର୍ଶନ କରିବେ? ଫାର୍ଷ୍ଟ ଆଜ୍ଞା, ତାଙ୍କୁ ଆମେ ସିଂହଦ୍ୱାର ପଟେ ନେଇ 7 ପାର୍ଶ୍ୱ ପଟେ ଦେଇ ଗୌରସ୍ତମ୍ଭ, ଗୌରସ୍ତମ୍ଭରୁ ଆଜ୍ଞା ଭିତରକାଠ, ଭିତରକାଠରୁ ରତ୍ନ ସିଂହାସନ ଗର୍ଭଗୃହକୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାକୁ ନେବୁ। ଦର୍ଶନ କରିସାରିଲା ପରେ ମହାମହି ଆସିବେ ବେହରଣ ଦ୍ୱାର ହେଇକି ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପରୁ ମା ବିମଳା ମାତା ଆଉ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ସେ ପୁନର୍ବାର ବାହାରକୁ ସିଂହଦ୍ୱାର ପଟେ। କେତେ ଆପଣ ଯେଉଁ କହୁଥିଲେ ରାଷ୍ଟ୍ରପତି ବେଶ ଭାବବିହ୍ୱଳ ହୋଇଯାଇଥିଲେ, ଯେତେବେଳେ 2018ରେ ଆସିଥିଲେ ବେଶ ଭାବବିହ୍ୱଳ ହୋଇଯାଇଥିଲେ, ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କ ଜଣେ ପରମ ଭକ୍ତ ଆଜ୍ଞା। ତା'ପରେ ଏଇ ଯେଉଁ ସମୟରେ ଆଜ୍ଞା ସିଏ ଆସୁଛନ୍ତି, ଦେଖନ୍ତୁ 18/3/2018 ଆସିଥିଲେ, ବର୍ତ୍ତମାନ ଆସୁଛନ୍ତି 22/3/2021 ଆସୁଛନ୍ତି, ଆଉ ଏଇ ସମୟରେ ଗୋଟିଏ ଜିନିଷ ହେଲା, ସବୁଠୁ ବଡ଼ ଜିନିଷ ହେଲା ଆଜ୍ଞା, ଆଜିକାଲି ଯେଉଁ କରୋନା ଚାଲିଛି, ଏଇ କରୋନା ସମୟରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆଉ ଭାରତର ପ୍ରଥମ ନାଗରିକ ଯିଏକି ସିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ସେହି ହିସାବରେ ମହାପ୍ରଭୁ ତାଙ୍କୁ ଡାକିଛନ୍ତି, ତାଙ୍କ ଭକ୍ତକୁ ଡାକିଛନ୍ତି ତାଙ୍କ ପାଖକୁ, ଏବଂ ତାଙ୍କର ଭକ୍ତ ଆଉ ଭଗବାନ ଦୁଇ ଜଣ ମିଳନ ହେଇକି ସିଏ ତାଙ୍କର ଆଳପ କଥାବାର୍ତ୍ତା ହେବେ। ନିବେଦିତା, ସମସ୍ତଙ୍କ ମହଲରେ ଗୋଟେ ଉତ୍କଣ୍ଠାର ମାହୋଲ, ଉତ୍ସାହର ମାହୋଲ, ଯେହେତୁ ମହାମହିମ ରାଷ୍ଟ୍ରପତି ସକାଳ 9:00 to 9:45 ମଧ୍ୟରେ ପାଖାପାଖି 45 ମିନିଟ୍ ମହାପ୍ରଭୁଙ୍କର ଦର୍ଶନ କରିବେ, ନିଶ୍ଚିତ ଭାବରେ ସେବାୟତ ମହଲରେ ବେଶ ଉତ୍କଣ୍ଠା ଉତ୍ସାହିତ, ଏବଂ ଗତକାଲି ମଧ୍ୟ ସମସ୍ତ ସେବାୟତ ଯେଉଁମାନେ ଶ୍ରୀମନ୍ଦିରକୁ ଯିବେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା 9:45 ସମୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ 10:25 ସମୟରେ କୋଣାର୍କ ପହଞ୍ଚିବା ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟରକୁ ମଧ୍ୟ ପରିଦର୍ଶନ କରିବାର ବେଶ ବ୍ୟବସ୍ଥା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯାହା ସେ କହୁଥିଲେ ଯେ ଏହା ହେଉଛି ଦ୍ୱିତୀୟ ଗସ୍ତ ପୂର୍ବରୁ ମଧ୍ୟ 2018 ମସିହାରେ ରାଷ୍ଟ୍ରପତି ପୁରୀ ଆସିଥିଲେ ଭୁଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ସେହିପରି ଭାବେ ଯେହେତୁ ଆଜି ଆସୁଛନ୍ତି ରାଷ୍ଟ୍ରପତି ତେଣୁ 22 ତାରିଖରେ ପୁରୀ ଗସ୍ତ ରହିଛି ଆପରେ କୋଣାର୍କ ପରିଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ସମାନ ଭାବେ ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଯେହେତୁ 6:00 ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବାର ଏବଂ ରାଜଭବନରେ ରାତ୍ରିଯାପନ ଯାହା କାର୍ଯ୍ୟକ୍ରମ ରହିଛି ସନ୍ତୋଷ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ଯେ କିଭଳି ଭାବେ ମକ୍ଡ୍ରିଲ୍ ଚାଲିଥିଲା ଏବଂ ଯଦି କହିବା ରିହର୍ସାଲ୍ ଚାଲିଥିଲା କିଭଳି ସୁରକ୍ଷିତ ଭାବେ ରାଷ୍ଟ୍ରପତି ଆସିବେ ଏବଂ ପୁରା କାର୍ଯ୍ୟସୂଚୀ ପାଳନ କରିବେ ଦେଖନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ରାଜଭବନରେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏଥିରେ ରାଜଭବନର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଗୋଟିଏ ରହିବ ଏବଂ ତା ସହିତ ପୋଲିସ ଏବଂ ଯେଉଁ ଅନ୍ୟ ସୁରକ୍ଷା ବାହିନୀ ସେମାନେ ଦୁଇ ସ୍ତରରେ ରହିବେ ଏବଂ ରାତ୍ରିଯାପନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ଏହା ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଅଫିସର ଏହି 100 ଅଫିସରଙ୍କ ଭିତରେ ଆଡ଼ିସନାଲ ଏସ୍ପି ଏବଂ ତାଙ୍କ ସହିତ ଏସ୍ସିପି ଏବଂ ଇନ୍ସପେକ୍ଟର ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ ଏମାନେ ରହିବେ ଏବଂ ଏ ସବୁ ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ତତ୍ତ୍ୱାବଧାନ ରେ ହିଁ ହେବ ପୁରା ସୁରକ୍ଷା ବ୍ୟବସ୍ଥାକୁ ସେ ଯାଞ୍ଚ କରିବେ ଏବଂ ରାଜଧାନୀକୁ ଯେଉଁ ବାହାର ଲୋକ ଯିବା ଆସିବା କରୁଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ ଆଖି ଆଗରେ ରଖି ସେମାନଙ୍କ ଉପରେ ପୁରା ନଜର ରଖାଯିବ ଏବଂ କିଏ କେଉଁଠୁ ଆସୁଛି କାହିଁକି ଆସୁଛି ଏବଂ ଟ୍ରାଫିକରେ ବିଶେଷ ଭାବରେ ପରିବର୍ତ୍ତନ କରାନଯିବା ନେଇ ଯେଉଁ କମିଶନର ସୂଚନା ଦେଇଛନ୍ତି ଏଥିପାଇଁ ସୂଚନା ଦେଇଛନ୍ତି କାହିଁକିନା ଯେଉଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଇଏ ହେଉଛି ପୁରା VIP ଏରିଆ ଯେ VIP ଏରିଆ ଭିତରେ ସେତେଟା ଟ୍ରାଫିକରେ ପରିବର୍ତ୍ତନ କରିବା କୌଣସି ବି ଆବଶ୍ୟକତା ନଥାଇପାରେ ବର୍ତ୍ତମାନ ସେ କମିଶନର ଏକଥା ସୂଚନା ଦେଇଛନ୍ତି ଏବଂ ଯେଉଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ତା ବାଦେ ହୋମଗାର୍ଡ ବି ରହିଛନ୍ତି ଯେଉଁଠି ରାସ୍ତା କାମ ହେଉଛି ଯେଉଁଠି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସେ ସବୁ ସ୍ଥାନରେ ବର୍ତ୍ତମାନ ରହିବେ ଏବଂ ଏସ୍କର୍ଟର 3ଟି ତା ସହିତ ପାଖାପାଖି 24ଟି କାର୍ ଅଛି ଏବଂ ତା ଭିତରେ ଯେଉଁ ଟେକ୍ନିକାଲ ଗାଡ଼ି ଅଛି ଏବଂ ପେଟ୍ରୋଲିଂ ଗାଡ଼ି ଅଛି କାର୍କେଟ୍ ଗାଡ଼ି ଅଛି ଏହା ସହିତ ଆମ୍ବୁଲାନ୍ସ ଫାୟାର ଗାଡ଼ି ଏବଂ ଅନେକ VVIP ଗାଡ଼ି ଅଛି ଏବଂ କୁହାଯାଉଛି ଯେ ହୁଏତ ରାଷ୍ଟ୍ରପତିଙ୍କ ଗାଡ଼ି ସେଠୁ ଆସିପାରେ ନହେଲେ ସେ ରାଜଭବନ ଗାଡ଼ିରେ ଯାଇପାରନ୍ତି ଯଦି କୌଣସି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତର ସହକାରେ ନିଆଯାଏ ତାହେଲେ ଯେଉଁ 25ଟି ଏକା ରଙ୍ଗର ଗାଡ଼ି ଅଛି ସେଥିରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅଣାଯାଇପାରେ ତ ୟା ଭିତରେ ଆଉ ଗୋଟିଏ ମଧ୍ୟ କଥା ଆସୁଛି ଯେଉଁ ଯିବା ଆସିବାର ପ୍ରୋଗ୍ରାମ ରହିଛି ଅର୍ଥାତ୍ ପ୍ରଥମେ ରାଉରକେଲା ତାପରେ ପୁରୀ କୋଣାର୍କ ଏସବୁ ଭିତରେ ପ୍ରତ୍ୟେକ ଦିନ ରାଷ୍ଟ୍ରପତି ଏୟାରପୋର୍ଟରେ ଓହ୍ଲେଇବେ ରାଜଭବନ ଆସିବେ ପୁଣି ରାଜଭବନରୁ ଏୟାରପୋର୍ଟ ଯିବେ ଏବଂ ଏ ବ୍ୟବସ୍ଥାକୁ ଲକ୍ଷ୍ୟ ରଖି ପୁରା ପୋଲିସ ଛାଉଣି କରାଯିବ ଅର୍ଥାତ୍ ପ୍ରତି ଏଣ୍ଟ୍ରି ଏକ୍ଜିଟ୍ରେ ଇନ୍ସପେକ୍ଟର ଲେବୁ ରାଙ୍କର ଅଫିସରମାନେ ରହିବେ ଏସ୍ସିପି ଗୋଟିଏ 2-3ଟି ପୋଷ୍ଟ ଛାଡ଼ିକି ସେମାନେ ମଧ୍ୟ ରହିବେ ଏବଂ ଆଡ଼ିସନାଲ ଡିସିପି ଯେଉଁ 21 ଜଣ ଅଛନ୍ତି ସେମାନେ ମଧ୍ୟ ଯେଉଁ ବାରକ୍ଷମା କରି ଯେଉଁ 12 ଜଣ ଅଛନ୍ତି ସେମାନେ ମଧ୍ୟ 5-6ଟି ପୋଷ୍ଟ ଅନ୍ତରାଳରେ ସେମାନେ ମଧ୍ୟ ଜଗିବେ ଏବଂ ପୁରା ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ରାତ୍ରିଯାପନକୁ ଦୃଷ୍ଟିରେ ରଖି ପୁରା ରାତି ତମାମ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଓକେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ ତେବେ ସନ୍ତୋଷ ଜେନା ଆମ ପ୍ରତିନିଧି ଯାହା କହୁଥିଲେ ଯେ ପୁରା ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଯଦି କହିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଛି ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରା ପ୍ରକ୍ରିୟାର ତଦାରଖ କରିବେ ଡିସିପି ଉମାଶଙ୍କର ଦାସ ତାଙ୍କୁ ଦାୟିତ୍ୱଭାର ଦିଆଯାଇଛି କମିଶନରେଟ୍ ପୋଲିସ ପୁରାପୁରି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛି ସେହିପରି ରାଉରକେଲା ଗସ୍ତ ମଧ୍ୟ ରହିଛି ଯାହା ସୂଚନା ରହିଛି ଯେ 11:00 ରାଉରକେଲାରେ NIT ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ତେବେ 21 ତାରିଖରେ ଯେହେତୁ ଏୟାରପୋର୍ଟରେ ଯାଇ ସେଠାରୁ ଝାରସୁଗୁଡ଼ା ଏୟାରପୋର୍ଟରେ ସେ ପହଞ୍ଚିବେ ତେବେ କ'ଣ ରହିଛି ଯଦି କହିବା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏ ସମ୍ପର୍କରେ ଆଲୋଚନା କରିବା ରାଉରକେଲାରୁ ଆମ ପ୍ରତିନିଧି ଅମ୍ୟରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି ଅମ୍ୟ ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ଅପଡେଟ୍ କ'ଣ ଯୋଉ ପ୍ରୋଗ୍ରାମ ରହିଛି ରାଉରକେଲା ଗସ୍ତ ରହିଛି ରାଷ୍ଟ୍ରପତିଙ୍କର ଏଥିପାଇଁ ପୁରା ଚଳଚଞ୍ଚଳ ରାଉରକେଲା ସହର ଗସ୍ତ ଚାଲିଠୁ ଏହାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହେଇଯାଇଛି ଖାସ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଧ୍ୟାନ ଦିଆଯାଇଛି ଏହା ହଉଛି ସେଇ ରାସ୍ତା ଆମେ ଯୋଉ ରାସ୍ତାରେ ଛିଡ଼ା ହେଇଛୁ ଏଇ ପଟ ଦେଇ ରାଷ୍ଟ୍ରପତି ଯିବେ NIT ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ NIT ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ସାରିଲା ପରେ ସେ ସିଧା ଏଇ ରାସ୍ତାରେ ପୁଣି ଥରେ ବାହାରିବେ ଆଉ ସିଧା ଯିବେ IGH ପରିସରକୁ IGH ରେ ଯୋଉ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ତାର ଯୋଉ ଉଦ୍ଘାଟନ କରାହବ ଲୋକାର୍ପଣ କରାହବ ଲୋକାର୍ପଣ ଉତ୍ସବରେ ଯୋଗ ଦେବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ ଆଜିଠୁ କିଭଳି ଭାବେ ସୌନ୍ଦର୍ଯ୍ୟକରଣକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଗଲାଣି ପ୍ରତ୍ୟେକ ଛକରେ ମକ୍ଡ୍ରିଲ୍ ଚାଲିଛି
ଟ୍ରାଫିକ ଯୋଉ କର୍ମଚାରୀ ମାନେ ରହିଛନ୍ତି ମୁତୟନ ହୋଇଛନ୍ତି, ନିଶ୍ଚିତ ଭାବେ ଏସ୍ପି ଡିଏସ୍ପି ଜିଲ୍ଲାପାଳ ଏହାର ତଦାରଖ କରୁଛନ୍ତି, ଖୋଦ ତଦାରଖ କରୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ ରାଷ୍ଟ୍ରପତି ଯୋଉ ରାସ୍ତା ଦେଇ ଯିବେ ଆଉ ଯୋଉ ରାସ୍ତା ଦେଇ ଫେରିବେ ଯୋଉ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ସେ ରାସ୍ତାକୁ ଖାସ କରି ଧ୍ୟାନ ଦିଆହଉଛି ଆଉ ପ୍ରତ୍ୟେକ ଛକରେ ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି ଆଉ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ମଧ୍ୟ ଏହାର ତଦାରଖ କରୁଛନ୍ତି ଆଉ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ସେ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରୁଛନ୍ତି ରାଷ୍ଟ୍ରପତି କେମିତି ଆସିବେ, କଣ କୋଉଠି ରହିବେ ଆଉ କଣ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି। ଏହାପରେ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିବେ ତାପରେ ସିଧା ଯାଇ ପହଞ୍ଚିବେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ, ତାଙ୍କ ସହିତ ରାଜ୍ୟପାଳ ରହିବେ ଯାହା ଆମ ପାଖରେ ସୂଚନା ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଆଉ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ରହିବେ ତ ଅନ୍ୟାନ୍ୟ ବିଧାୟକ ମାନେ ମଧ୍ୟ ରହିବେ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇସାରି ସେ ସିଧା ଯିବେ ରାଉରକେଲା ଆଇଜିଏଚ୍ ପରିସରକୁ ଆଉ ସେଠି ମେଡିକାଲ କଲେଜ ଲୋକାର୍ପଣ କରିବେ ଜାତି ଉଦ୍ଦେଶ୍ୟରେ କିମ୍ବା ରାଉରକେଲା ଲୋକଙ୍କ ଉଦ୍ଦେଶ୍ୟରେ। ଓକେ, ବହୁତ ବହୁତ ଧନ୍ୟବାଦ ଅମିରଞ୍ଜନ ପରିଡ଼ା, ଆମ ରାଉରକେଲା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଯେ 21 ତାରିଖରେ ଯେହେତୁ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ ଏବଂ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ପରେ ଆଇଜି ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ଉଦ୍ଘାଟନ ରହିଛି, ଯେଉଁଠାରେ କି ଯାହା ସେ ସୂଚନା ଦେଉଥିଲେ ଯେ ଜିଲ୍ଲାପାଳ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବେ, ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ।